ଭାରତ ଶତ୍ରୁଘ୍ନ ଧରି ପଚାରିଥିଲି କେତୋଟି ପ୍ରଶ୍ନର ଉତ୍ତର ପାଇଁ, ହେଲେ ଉତ୍ତର ମାଗିଥିଲା ହୃଦୟ କୁମର। ବୀରତ୍ୱର ଉତ୍ତର ଦେବା ପରିବର୍ତ୍ତେ ଭୀରୁ କାପୁରୁଷର ପରିଚୟ ଦେଇଥିଲେ ଦୁହେଁ। ରମଶ୍ରୀ ତାଙ୍କର ଦୋଷ ପାଇଁ କ୍ଷମା ମାଗୁଛି ଏ ରାମ। ସ୍ନେହର ମୋର ଭାରତ ଶତ୍ରୁଘ୍ନ ତାଙ୍କ ପ୍ରତି ନ କରିଣ କ୍ରୋଧ ଦିଅ ଆଶୀର୍ବାଦ। ଏହିଠାରୁ ଦୁଇ ପଥ ପଡ଼ିଅଛି ଆଗେ, ଏକ ପଥେ ଯିବା ପାଇଁ 3 ଦିନ ଲାଗେ। পথরে নিরাপদ কিছু ভয় নাই, কিন্তু তরে দিবা 3 শহরে। धन्य तुमे राम लक्ष्मण चली चली अतिक्रांत लगे तुमको बड़ा आउ अति बड़ा विद्या देवी मु शिखाई ताकू करिले साधना दुर्जा तुषा कांति न লাগিব बड़ वीर्य तेज पुंज जन्मिब हृदय आस बाबा आस।